ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ। ମୋର ଜୀବନ ଜୀବିକା ଯେଉଁ କାର୍ଯ୍ୟକ୍ରମ ଅଛି, ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଭିଡ଼ିଓ କରୁଛି, ଗୋଟେ ମୁଗ ବିରି ଉପରେ ଭିଡ଼ିଓ କରୁଛି। ଆମର ଏଇ ମୁଗ ବିରି ଭିଡ଼ିଓ ଉପରେ ଆଫସାଇଟ୍ ପ୍ରୟୋଗ କରି କିପରି ଆପଣ ମୁଗ ବିରି ଅଧିକ ଅମଳ କରିପାରିବେ, କିପରି ରୋଗରୁ ନିୟନ୍ତ୍ରଣ କରିପାରିବେ ରୋଗକୁ, ତାରି ଉପରେ ଭିଡ଼ିଓଟା ମୁଁ କରୁଛି। ପ୍ରଥମେ ଜାଣି ଦେଖିଦିଅନ୍ତୁ, ମୁଁ ପୂର୍ବ ବର୍ଷ ଯେଉଁ ମୁଗ ବିରି ପାଇଁ ଆଫସାଇଟ୍ ଦେଇଥିଲେ, ବ୍ୟବହାର ଦ୍ୱାରା କିପରି ପରିବର୍ତ୍ତନ ହେଇଛି, ଚାଷୀ ଭାଇମାନେ କିପରି ସାଟିସ୍ଫାକ୍ସନ୍ ଅଛନ୍ତି, ତାର ଗୋଟେ ଭିଡ଼ିଓ ଆଗ ଆପଣ ଦେଖିଦିଅନ୍ତୁ। ଔଷଧ ମାରନ୍ତି ଏଇଥିରେ, ଏଥର କଣ 4 5 ଔଷଧ ମରା ହେଇଛି ନା ସେଇ ଥରେ ଔଷଧ ମରା ହେଇଥିଲା? ଇଏ ଥରିଏ ମରା ହେଇଛି ଆଜ୍ଞା। ଆଉ ଔଷଧ ମରା ହେଇନି? ମରା ହେଇନି। ଆଚ୍ଛା, ଆପରେ ଔଷଧ ପୋକ ଫୋକ ଲାଗିଛନ୍ତି ଆଉ? ନାଇଁ, ପୋକ ଲାଗିନି, ଟୋଟାଲି ପୋକ ନାହିଁ। କଣ ତ ବେନିଫିଟ୍? ଆପଣ ଯୋଉ କହୁଥିଲେ ଯେ କଣ ଗୋଟେ ମୋଡା ପୋକ? ସେଟା ହଉଛି ଜଉଆ ପୋକ ଲାଗି ଯାଇଥିଲେ, ସେଟା ଗଛ ପତ୍ର ସବୁ କଳା କଳା ହେଇ ମୋଡା ମୋଡା ହେଇଯାଇଥିଲା। ଇଏ ଅଫସାଇଟ୍ ମାରିବା ଭିତରେ ଗଛ ପୁରା ତେଜ ଆସିଗଲାଣି, ଚିକଣ। ଅଫସାଇଟ୍ କାହା ଆପଣ ଔଷଧ ସେଥିରେ ମାରିଲେ ନା ପାଣି ସେଥିରେ? ନାଇଁ, ଔଷଧ ସହିତ। ବହୁତ କମ ପରିମାଣ ଖର୍ଚ୍ଚ କରି ଆପଣ ଅଧିକ ଆପଣ ଅଫସାଇଟ୍ କେତେ? ସାଧାରଣ ଦେଖନ୍ତୁ, ଆପଣ ଏଇ ରବି ଫସଲ ହିସାବରେ ଧାନ କାଟିବା ପରେ ଆପଣ ଚାଷୀ ଭାଇମାନେ କ'ଣ କରିଥାନ୍ତି? ମୁଗ ବୁଣିଥାନ୍ତି। ସାଧାରଣତଃ ଜାନୁଆରୀ ମାସରେ, ଏହା ଜାନୁଆରୀ ମାସ ଶେଷ ସୁଦ୍ଧା ଏ ଟୋଟାଲ୍ ସମ୍ପୂର୍ଣ୍ଣ ମୁଗ ବୁଣିବା କାମ ସମ୍ପୂର୍ଣ୍ଣ ସରିଯାଇଥାଏ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗଛ ଦୁଇ ଦୁଇ ପତ୍ର, ତିନି ତିନି ପତ୍ର ଆସେ, ସେଇଠୁ ଆମ ଟ୍ରିଟମେଣ୍ଟ କରିବାକୁ ଆରମ୍ଭ କରିବାକୁ ପଡ଼ିଥାଏ। ସାଧାରଣତଃ ଆପଣ ଯଦି ଚାହିଁବେ, ଆଫସାଇଟ୍କୁ ଖାଲି ଗୋଟେ ଡ୍ରମ୍ରେ, 15 ଲିଟର ଡ୍ରମ୍ରେ 10 ଏମ୍ ଏଲ୍ ଆଫସା ମିଶାଇ ଖାଲି ପାଣିରେ ଆପଣ ଯଦି ସ୍ପ୍ରେ କରନ୍ତି, ତା ଦେହରେ ବେନିଫିଟ୍ ଆପଣଙ୍କୁ କ'ଣ ମିଳିବ? ସାଧାରଣତଃ ମାଟି ଯଦି ଥଣ୍ଡା ରହିବ, ମୁଗ ଗଛ, ବିରି ଗଛ ଭଲ ବଢ଼ିଥାଏ। ତ ଆ କାମଟା କ'ଣ କରେ ଇଏ? ଏ ମାଟିକୁ ପ୍ରଥମତଃ ହାଲକା କରିଦିଏ। ଆଫସାଇଟ୍ ମାଟିକୁ ଥଣ୍ଡା ରଖେ, ବତର ବହୁତ ଦିନ ପର୍ଯ୍ୟନ୍ତ ରଖେ, ଯାହାଫଳରେ ଗଛ ଯେଉଁ ଚେରକୁ ମାଟି ସହିତ ଧରିବାରେ ସାହାଯ୍ୟ କରିଥାଏ। ତ ଯାହାଦ୍ୱାରା ଗଛ କ'ଣ ହୃଷ୍ଟପୁଷ୍ଟ ଭାବରେ ଗଛଟି ବଢ଼ିଥାଏ। ଦ୍ୱିତୀୟରେ, ସାଧାରଣତଃ ତାପମାତ୍ରା ଅଧିକ ଅଧିକ ହେଲେ ଗଛରେ ବିଭିନ୍ନ ପ୍ରକାର ଶୋଷକ ପୋକ ଲାଗିଥାନ୍ତି, ଯଥା ଯେମିତି କହିଲି ଧଳା ମାଛି, ତା ସହିତ ଆପଣଙ୍କର ଜଉଆ ପୋକ, ଏଇଭଳି ବିଭିନ୍ନ ପ୍ରକାର ଶୋଷକ ପୋକ ଲାଗିଥାନ୍ତି। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣ ମେଡ଼ିସିନ ଦୋକାନରୁ ଆପଣ ଯଦି ଜବା ପୋକ ଲାଗିଛନ୍ତି, ଜବା ପୋକ ଯେଉଁ ଔଷଧ ଆଣନ୍ତି, ଜବା ଔଷଧ ସହିତ ଆଫସାଇଟ୍ ଟାଙ୍କିରେ 15 ଏମ୍ ଏଲ୍ ଦେଇକି ଆପଣ ବ୍ୟବହାର କରିବା ଦ୍ୱାରା ଜବା ଔଷଧ ଥରେ କରେ ଆପଣ ନିୟନ୍ତ୍ରଣ କରିପାରିବେ। ଯଦି ଆପଣଙ୍କର ଗୁଣ୍ଡି ପୋକ ଲାଗି ପତ୍ର ହଳଦିଆ ପଡ଼ୁଛି, ତାହେଲେ ଆପଣ ଗୁଣ୍ଡି ପୋକ ସହିତ ଆଫସାଇଟ୍ 15 ଏମ୍ ମିଶାଇ ବ୍ୟବହାର କରିବା ଦ୍ୱାରା ପତ୍ର ଯେଉଁ ସବୁଜ ଅଂଶଟା ବଜାୟ ରହିବ ଆଉ ଗୁଣ୍ଡି ପୋକ ଲାଗିବ ନାହିଁ। କାରଣ ଏ ପତ୍ର ସହିତ ଭେଦିକି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ଔଷଧଟାକୁ ବହୁତ ଦିନ ପର୍ଯ୍ୟନ୍ତ ପାୱାର କରିକି ଲଙ୍ଗଜିବିଲିଟି ରଖିଥାଏ। କାରଣ ଯେହେତୁ ଅଧିକ ଏଥିରେ ଅଠା ଅଂଶ ମଧ୍ୟ ଦିଆଯାଇଛି, ଅଧିକ ଦିନ ତା'ର ବଳବତ୍ତା, ଯେଉଁ ଗୁଣବତ୍ତାଟାକୁ ଧରି ରଖିପାରିବ। ଦ୍ୱିତୀୟରେ, ଆପଣ ବହୁତ ଜାଗାରେ ଯେହେତୁ ବର୍ଷା ଯଦି ନ ହୁଏ, ପାଣି ମଡ଼େଇଥାନ୍ତି, ତ ସାର ମଧ୍ୟ ପ୍ରୟୋଗ, କାରଣ ମାଟିର ଯେଉଁ ଉର୍ବରତା କମିଥାଏ, ସେ ଜାଗାରେ କିଛି କିଛି ସ୍ଥାନମାନଙ୍କରେ ସେମାନେ କ'ଣ କରନ୍ତି? ସାର ପ୍ରୟୋଗ କରନ୍ତି। ଆପଣ ଯଦି ଚାହିଁବେ, ସାର ସହିତ ମଧ୍ୟ ଆକୁ ଆଫସାଇଡ଼କୁ ଗୋଟେ କେଜି ପିଛା 5 ଏମ୍ ଲେଖା ଆଫସାଇଡ଼ ବ୍ୟବହାର ମିଶାଇ ଆପଣ ସାର ମଧ୍ୟ ପ୍ରୟୋଗ କରିପାରିବେ। ଯଦିଓ ନହେଲେ ଆପଣ ଯଦି ଏଇ ଯେଉଁ ୟୁରିଆର ଯେଉଁ ନାନୋ ୟୁରିଆ ଲିକ୍ୱିଡ଼ ଯଦି ଆପଣ ଯଦି ସ୍ପ୍ରେ କରୁଛନ୍ତି, ନାନୋ ୟୁରିଆ ଲିକ୍ୱିଡ଼ ଯାହା ତାର କ୍ୱାଣ୍ଟିଟି ଅଛି ଡ୍ରମ୍କେ, ଏଥିରୁ ଆଫସାଇଡ଼ 15 ଗୁଣ ଦେଇ ଆପଣ ଚାହିଁଲେ ସ୍ପ୍ରେ ମଧ୍ୟ କରିପାରିବେ। ତୃତୀୟ ପର୍ଯ୍ୟାୟ ହେଉଛି କ'ଣ? ଏଇଟା ହେଉଛି ଫୁଲ ଆସିବା ସମୟ, ମାନେ ହରମୋନ୍ ସମୟ। ସାଧାରଣ ଚାଷୀ ଭାଇମାନେ କ'ଣ କରନ୍ତି? ଫୁଲ ଆସିବା ପରେ ମାନେ ହରମୋନ୍ ବ୍ୟବହାର କରିଥାନ୍ତି। ଆଉ ହରମୋନ୍ ସହିତ ଆଫସାଇଟ୍ ପ୍ରୟୋଗ ନିହାତି ଆବଶ୍ୟକ। କାହିଁକି? କାରଣ ଏ ଆଫସାଇଟ୍ ହରମୋନ୍ର ପାୱାରକୁ ବହୁତ ଡବଲ୍ କରିଦେଇଥାଏ, ଦ୍ୱିଗୁଣିତ କରିଦେଇଥାଏ, ଯାହାଫଳରେ ଯେତିକି ଆପଣ ଅମଳ ଆଶା କରିଥାନ୍ତି, ତା'ର ଅମଳଟା ଆପଣ 60ରୁ 70% ଅମଳ ସେ ବଢ଼େଇ ଦିଏ। ତା ସହିତ ଫୁଲକୁ ଫୁଲ ଶୁଖିବାକୁ ଦିଏନି, ଫୁଲକୁ ବାଲାନ୍ସ କରି ରଖେ। ଆଉ ଯେଉଁ ଛୁଇଁ ଗୁଡ଼ିକ ଆସିଥାଏ, ଦେଖିବେ ଆପଣ ସେ ଯେଉଁ ମୁଗର ଦାନା ଗୁଡ଼ିକ କି ବିରିର ଦାନା ଗୁଡ଼ିକ ଦେଖିବେ, ଯେଉଁଥିରେ ଆଫସାଇଟ୍ ପଡ଼ିଥିବ, ତା'ର କ୍ୱାଲିଟି, ତା'ର ଯେଉଁ ଗୁଣଟା ଆପଣ ସେଇଟା ଆକର୍ଷିତ ହୋଇଥାଏ ଆଉ ଚାହିଦାପୂର୍ଣ୍ଣ ହୋଇଥାଏ। ଆଉ ଏହା ଥିଲା ଆପଣ ଆଫସାଇଟ୍ର ବେନିଫିଟ୍ ମୁଗ ଓ ବିରି ଉପରେ। ଆଉ ଯଦି ଆପଣ ମୁଗ ବିରି କରୁଛନ୍ତି, ତାହେଲେ ଆଫସାଇଟ୍ ବ୍ୟବହାର କରିବା ନିହାତି ଆବଶ୍ୟକ। କାରଣ ମୁଗ ଗଛକୁ ଥଣ୍ଡା ନିହାତି, ଗଛକୁ, ମୁଗ ବିରି ଗଛକୁ ଥଣ୍ଡା ନିହାତି ଆବଶ୍ୟକ, ଯେଉଁଥିପାଇଁ ଆଫସାଇଟ୍ ସହଜରେ କରିଦେଇଥାଏ। ତ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତେ